ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ G20 ପରିବେଶ ଏବଂ ଜଳବାୟୁ ସମ୍ବନ୍ଧୀୟ ମନ୍ତ୍ରୀସ୍ତରୀୟ ବୈଠକକୁ ସମ୍ବୋଧନ କରିଛନ୍ତି। ତାହା ସହିତ ପ୍ରୋଜେକ୍ଟ ଟାଇଗରକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶୀ ସେୟାର ବଜାରରେ ନିବେଶ କରିପାରିବେ ଭାରତୀୟ କମ୍ପାନୀ। ଏବେ ଭାରତୀୟ କମ୍ପାନୀମାନେ ବିଦେଶରେ ଥିବା ଷ୍ଟକ୍ ମାର୍କେଟରେ ସିଧାସଳଖ ତାଲିକାଭୁକ୍ତ ହୋଇପାରିବେ। ଏହା ସହିତ ଘରୋଇ କମ୍ପାନୀଗୁଡ଼ିକ ଅହମ୍ମଦାବାଦରେ ଅବସ୍ଥିତ ଆନ୍ତର୍ଜାତୀୟ ଆର୍ଥିକ ସେବା କେନ୍ଦ୍ରରେ ତାଲିକାଭୁକ୍ତ ହୋଇପାରିବେ। ଏନେଇ ମୋଦି ସରକାର ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ନିବେଶ। ଓଡ଼ିଶା ବିଶ୍ୱରେ IT ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ହଟ୍ସ୍ପଟ୍ ହେବାକୁ ଯାଉଛି। ଏବେ ଓଡ଼ିଶାରେ ସେମିକଣ୍ଡକ୍ଟର କମ୍ପାନୀ ଆରମ୍ଭ ହେବ, ଯାହାରି ଫଳରେ ପାଖାପାଖି 3500 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏଥିସହ ଓଡ଼ିଶାରେ ନିବେଶ ପାଇଁ ବହୁ ଅନ୍ତର୍ଜାତୀୟ କମ୍ପାନୀମାନେ ଆଗ୍ରହ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫ୍ରାନ୍ସ, ଦୁବାଇ, ସିଙ୍ଗାପୁର ସମେତ 17 ଦେଶରେ ଭାରତର UPI ଜଲୱା। ଏବେ ଯେଉଁ ଭାରତୀୟମାନେ ଏହି 17 ଦେଶରେ ରହୁଛନ୍ତି, ସେମାନେ UPI ମାଧ୍ୟମରେ ଟଙ୍କା ନେଣଦେଣ କରିପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 31 ଛେଚିବ ବର୍ଷା, ଏବେ ଦୁର୍ବଳ ହେଉଛି ଲଘୁଚାପ। ସେପଟେ ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ଏବେ ଦୁର୍ବଳ ହୋଇଯାଇଛି, ଫଳରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ତାହା ସହିତ ଆସନ୍ତା 31 ଓଡ଼ିଶାର ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ସେବା ପୁଣି 3 ବାତିଲ ହେଲା। ସେପଟେ ନିୟମିତ ହୋଇପାରୁନି ଜୟପୁର ଭୁବନେଶ୍ୱର ବିମାନ ଉଡ଼ାଣ। କେବେ ପାଗ ଖରାପ ତ କେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ଉଡ଼ାଣ ବାତିଲ ହେଉଛି। ଏବେ ଆସନ୍ତା 3 ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଜୟପୁର, ଜୟପୁରରୁ ଭୁବନେଶ୍ୱରକୁ ବିମାନ ଉଡ଼ାଣ କରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। 350 କମିଲା ସୁନା ଦାମ, ଫଳରେ ଓଡ଼ିଶାରେ ଆଜି 22 ସୁନାର ମୂଲ୍ୟ 10 ପ୍ରତି 55,100 ଟଙ୍କା ଥିବାବେଳେ 24 ସୁନାର ମୂଲ୍ୟ 10 ପ୍ରତି 60,110 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଷ୍ଟାର ଚିହ୍ନ ଥିବା ସବୁ ନୋଟ୍ ଅସଲି, ଅନ୍ୟ ଯେକୌଣସି ନୋଟ୍ ଭଳି ତାହା ବୈଧ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଷ୍ଟାର ଚିହ୍ନ ଥିବା ନୋଟ୍ ବୈଧ ନୁହେଁ ବୋଲି କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଥିଲା, ଯାହାକୁ ଏବେ ଖଣ୍ଡନ କରିଛି RBI। ଅର୍ଥାତ୍ ଏବେ ଯେଉଁ ନୋଟ୍ ଉପରେ ଷ୍ଟାର ଚିହ୍ନ ରହିଛି ସେହି ସବୁ ନୋଟ୍ ଅସଲି ବୋଲି RBI କହିଥିବାର ଖବର ମିଳିଛି। ଏହି ଖବର, ଭାରତ ପାଇଁ ଥାଇଲାଣ୍ଡ ଏବଂ ଭିଏତନାମ ହେଲେ ମାଲାମାଲ, କାରଣ ଅଣବାସୁମତୀ ଧଳା ଚାଉଳ ଉପରେ ଭାରତ ସରକାର କଟକଣା ଲଗାଇବା ପରେ ସାରା ବିଶ୍ୱରେ ଚାଉଳ ମହଙ୍ଗା ହୋଇଯାଇଛି। ଥାଇଲାଣ୍ଡ ଓ ଭିଏତନାମ ବିକ୍ରି କରୁଥିବା ଚାଉଳ ଦାମ ଏବେ ବଢ଼ାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ବାଘଙ୍କ ସଂଖ୍ୟା। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ଏବେ 20 ମହାବଳ ବାଘ ରହିଥିବାର ଖବର ମିଳିଛି, କିନ୍ତୁ ପୂର୍ବରୁ 2006 ଶିମିଳିପାଳରେ 101 ମହାବଳ ବାଘ ଥିଲେ। 2018 ଏହି ସଂଖ୍ୟା ମାତ୍ର 18 ଆସିଥିଲା, କିନ୍ତୁ ଏବେ ମହାବଳ ବାଘ ସଂଖ୍ୟା 20 ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ରପ୍ତାନୀ କ୍ଷେତ୍ରରେ ଆଗକୁ ବଢ଼ୁଛି ଭାରତ, କାରଣ ଭାରତ ଏବେ ଆର୍ମେନିଆକୁ ପିନାକ ରକେଟ୍ ସିଷ୍ଟମ ଯୋଗାଇ ଦେଇଛି। ପିନାକର ପ୍ରଥମ ବ୍ୟାଚ୍ ଇରାନର ବନ୍ଦର ଦେଇ ଆର୍ମେନିଆକୁ ପଠାଇଛନ୍ତି ଭାରତ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, OTP ଦେଇ କ୍ରେଡିଟ୍ କାର୍ଡ଼ରୁ ଲୁଟି ନେଲେ 5 ଟଙ୍କା, ଆପଣ ମଧ୍ୟ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା
ଖାଲି ହୋଇଯିବ। ସେଭଳି ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଓଟିପି ଦେଇ ସାଇବର ଲୁଟେରା ତାଙ୍କ କ୍ରେଡିଟ୍ କାର୍ଡ଼ରୁ 5,25,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର୍ ପାଇଁ କଲ୍ ଆସୁଛି ତେବେ ଆପଣ ନିଜର ଓଟିପି ନମ୍ବର ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତାହା ସହିତ ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ କୌଣସି ଅଜଣା ଲିଙ୍କ ଆସୁଛି, ଏହି ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କୁ ଟଙ୍କା ମିଳିବ କିମ୍ବା ଗିଫ୍ଟ ମିଳିବ ବୋଲି କୁହାଯାଉଛି, ତେବେ ମଧ୍ୟ ଆପଣ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଧା କ୍ୱାର୍ଟର ଫାଇନାଲ୍ ଖେଳିବ ଭାରତୀୟ ଟିମ୍। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଉପରେ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ପରେ ଟିମ୍ ଇଣ୍ଡିଆକୁ ମିଳିଛି ଏକ ବଡ଼ ଖୁସି ଖବର। ଆଗକୁ ଆସୁଥିବା ବଡ଼ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆକୁ ସିଧାସଳଖ କ୍ୱାର୍ଟର ଫାଇନାଲ୍ରେ ଖେଳିବା ପାଇଁ ଅନୁମତି ମିଳିଛି। ବାକି କୌଣସି ଦଳକୁ ଏହି ସୁଯୋଗ ମିଳିନଥିବା ବେଳେ କେବଳ ଭାରତକୁ କ୍ୱାର୍ଟର ଫାଇନାଲ୍ରେ ପ୍ରବେଶ କରିବା ପାଇଁ ଟିକେଟ୍ ମିଳିଥିବାର ଖବର ମିଳିଛି। ଏହାଦ୍ୱାରା ଭାରତକୁ ଟ୍ରଫି ଜିତିବାର ଅଧିକ ସୁଯୋଗ ମିଳିବ ବୋଲି ଖବର ଆସିଛି। ସୂଚନା ଅନୁସାରେ ଆସନ୍ତା ଏସିଆନ୍ ଗେମ୍ସରେ ଭାରତୀୟ ଦଳ ସିଧାସଳଖ ଭାବରେ କ୍ୱାର୍ଟର ଫାଇନାଲ୍ରେ ଏଣ୍ଟ୍ରି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲ ଉପରେ 4 ଫୁଟର ବନ୍ୟା ଜଳ, ଯୋଗାଯୋଗ ବିଚ୍ଛିନ୍ନ ହେଲା। ସେଭଳି ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଭୁତିଆପାଲି ଓ ଲୁତିରିପଙ୍ଗ ମଝିରେ ଥିବା ଘୁଙ୍ଗିନାଳ ପୋଲ ଉପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରଭାବିତ ହୋଇଛି। ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଚାଲିବା ଫଳରେ ବୀରମହାରାଜପୁର ଓ ଅମରପାଲି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବେକାବୁ ହେଲାଣି ଡେଙ୍ଗୁ ସଂକ୍ରମଣ, 450 ଡେଇଁଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସେଭଳି 24 ଘଣ୍ଟାରେ 50 ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ଦିନକୁ ଦିନ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି ଡେଙ୍ଗୁ ସଂକ୍ରମଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନ କରାଇବା ନିଷ୍ପତ୍ତିରେ ବିରୋଧୀ କରୁଛନ୍ତି ନୂଆ ରଣନୀତି। ଏଥିପାଇଁ 15 ଅଗଷ୍ଟ ପରେ ମୁମ୍ବାଇରେ ବସିବ ବିରୋଧୀ ଦଳ ଇଣ୍ଡିଆର ତୃତୀୟ ବୈଠକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 1500-2500 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଏବେ ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟିଦେବେ ସରକାର। ବାର୍ଦ୍ଧକ୍ୟ ଲୋକଙ୍କ ବ୍ୟାଙ୍କ ଖାତାରେ ସରକାର ଟଙ୍କା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ତାହା ସହିତ ପିଏମ୍ କିଷାନ ଯୋଜନାର ଟଙ୍କା ଏବେ ପ୍ରଦାନ କରିବା ପରେ ମୋଦି ସରକାର ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି। ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ସେମାନେ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରି 60 ବର୍ଷ ହେବା ପରେ 1500-2500 ଟଙ୍କା ଏବଂ  3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଆପଣ ବର୍ତ୍ତମାନ ପାନ ବିଡ଼ି ମଦ ସିଗାରେଟ୍ ଖାଇ ଦୈନିକ 100-100 ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଆପଣ ଏହି ସମୟରେ ଟଙ୍କା ନିବେଶ କରିବେ ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପେନ୍ସନ୍ ଟଙ୍କା ମିଳିବ। ତାହା ସହିତ ଆଜିକାଲିର ପୁଅ ବୋହୂମାନେ ନିଜର ବାପା ମାଆଙ୍କୁ ବାର୍ଦ୍ଧକ୍ୟ ସମୟରେ ପଚାରୁନାହାନ୍ତି, ତେଣୁ ସରକାର ଏଭଳି ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣଙ୍କର କୌଣସି କାରଣରୁ ଅକାଳରେ ମୃତ୍ୟୁ ହୁଏ ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ଏହି ଖବର, ପେଟ୍ରୋଲ ଡିଜେଲ ଉପରେ ଗ୍ରାହକଙ୍କୁ ମିଳିବନି ଆଶ୍ୱସ୍ତି, ପେଟ୍ରୋଲ ଦାମ ଉଚ୍ଚା ରହିବ। ସେପଟେ ଲିଟର ପିଛା ତୈଳ ବିକ୍ରି ଉପରେ କମ୍ପାନୀମାନେ 10 ଟଙ୍କା ଲାଭ କରୁଥିବା ସ୍ୱାର୍ଥେ କେନ୍ଦ୍ର ସରକାର ଟିକସ କମ କରିବେ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ବର୍ଷକ ତଳେ ପେଟ୍ରୋଲ ଉପରୁ ଟିକସ ହ୍ରାସ କରାଯାଇଥିଲା, କିନ୍ତୁ ଏବେ ଟିକସ ହ୍ରାସ କରିବେନି ସରକାର, ଫଳରେ ଆଗାମୀ 3-4 ମାସ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଦାମ ଶସ୍ତା ହେବ ନାହିଁ ବୋଲି ଖବର ମିଳିଛି। ଏହି ଖବର, ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ, ରାସ୍ତା ପାଇଁ ତାତିଲେ ଲୋକେ। କପ୍ତିପଦା ଥାନା ନେଦାମ ଛକ ନିକଟରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। କପ୍ତିପଦା ବ୍ଲକ ଘୁଣ୍ଟିବିଲ ଗାଁ ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ, ଫଳରେ
ଗ୍ରାମବାସୀ ମାନେ ଯିବା ଆସିବାରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରୁନଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ଗୋଟିଏ ପଡ଼େ କେନ୍ଦ୍ର ଏବଂ ଓଡ଼ିଶା ସରକାର ନିର୍ବାଚନ ସମୟରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ପରେ ନିର୍ବାଚନ ଯାଉଛି କିନ୍ତୁ ଗାଁକୁ ପକ୍କା ରାସ୍ତା ହୋଇପାରୁନି। ଫଳରେ ଲୋକମାନେ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଭାରତ ସହ ଦକ୍ଷିଣ ଭାରତରେ ମଧ୍ୟ ବନ୍ୟାର ତାଣ୍ଡବ। ତେଲେଙ୍ଗାନାରେ ପ୍ରବଳ ବର୍ଷା ଫଳରେ ବନ୍ୟା ପରିସ୍ଥିତି ଉପୁଜିଛି। ବର୍ଷା ଏବଂ ବନ୍ୟା ଫଳରେ ଏପର୍ଯ୍ୟନ୍ତ ତେଲେଙ୍ଗାନାରେ 6 ଜଣଙ୍କ ଜୀବନ ଯାଇଥିବାର ଖବର ମିଳିଛି। ଅନ୍ୟପଟେ ଗୋଦାବରୀ ନଦୀ ଫୁଲୁଥିବାରୁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିବାର ଖବର ମିଳିଛି। ଏହି ଖବର କୋଟିଆର ହେବ ବିକାଶ। କୋଟିଆରେ ସ୍ଥିତି ପରଖିଲେ ପଞ୍ଚାୟତରାଜ ସଚିବ। ସେଭଳି କୋରାପୁଟ ଗସ୍ତରେ ଆସି କୋଟିଆର ସ୍ଥିତି ଅନୁଧ୍ୟାନ କରିଛନ୍ତି ପଞ୍ଚାୟତ ବିଭାଗର ପ୍ରମୁଖ ସଚିବ ସୁଶୀଲ ଲୋହାନୀ। 2.5 ଘଣ୍ଟା ଧରି କୋଟିଆର ବିଭିନ୍ନ ଗାଁକୁ ଯାଇ ହିତାଧିକାରୀଙ୍କୁ ଭେଟିବା ସହ ମହୁ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଥିବାର ଖବର ମିଳିଛି। କାରଣ କୋଟିଆକୁ ଆନ୍ଧ୍ର ନିଜର କରିବା ପାଇଁ ଜୋରଦାର ପ୍ରୟାସ କରୁଥିବା ବେଳେ ଏବେ ଓଡ଼ିଶା ସରକାର ମଧ୍ୟ କୋଟିଆରେ ବିକାଶ କାମ ଆରମ୍ଭ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।